ଜଗନ୍ନାଥ ରିକ୍ରୁଟମେଣ୍ଟ ଗ୍ରୁପ୍ ଟି ପୋଷ୍ଟ 2021 ଦେଖନ୍ତୁ ଡିଷ୍ଟ୍ରିକ୍ଟ କୋଡ଼େକାନାଲରେ ଜବ୍ ପୋଷ୍ଟ ଆସିଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ୱାନ୍ରେ ରହୁଛି। 16 ମାର୍ଚ୍ଚରେ ଜବ୍ ଭ୍ୟାକେନ୍ସି ଆସିଥିଲା ଦେଖନ୍ତୁ। 10 ଜଣ ୟାଙ୍କର ଦରକାର ଜବ୍ ଭ୍ୟାକେନ୍ସି 10ଟା, ତ ଗ୍ରୁପ୍ ଡି ଏମ୍ପ୍ଲୟି ୟାଙ୍କର ରଖିବେ। ସୋ ଆପଣ ଯଦି ଗ୍ରୁପ୍ ଡି ପୋଷ୍ଟ ଚାହୁଁଛନ୍ତି ତ ଆପଣ ଆପ୍ଲାଏ କରିପାରନ୍ତି। ଦେଖନ୍ତୁ କ'ଣ ଆପଣଙ୍କ କ୍ୟାଣ୍ଡିଡ଼େଟ୍ ରହିବ, କ'ଣ ରହିବ, ସେ ସିଟିଜେନ୍ସିପ୍ ହେଇଥିବା ଦରକାର। ମୋଷ୍ଟ ଅଫ୍ ପାସ୍ ଆଟ୍ ଆଟ୍ଲିଷ୍ଟ ଅଷ୍ଟମ ପାସ୍ କରିଥିବେ, 18 ରୁ 37 ବର୍ଷ ତାଙ୍କୁ ହେଇଥିବ। ସ୍ପିକ୍ ରିଡ଼୍ ଓଡ଼ିଆ ଲେଖିପାରୁଥିବେ ଆଉ କହିପାରୁଥିବେ। ଏଲିମେଣ୍ଟାରୀ ଟିକେ କିଛି ଇଂଲିଶ ନଲେଜ୍ ଥିବ, ଗୁଡ଼୍ କ୍ୟାରେକ୍ଟର ଥିବ। ମୋଷ୍ଟ ନଟ୍ ହାଭ୍ ମୋର୍ ଦ୍ୟାନ୍ ସପୋଜ୍ ଲିଭିଂ ଇଟ୍ ମ୍ୟାରେଡ଼୍, ଗୋଟେରୁ ଅଧିକ ବିବାହ କରିନଥିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆଧାର କାର୍ଡ଼ ବ୍ୟାଙ୍କ ପାସ୍ବୁକ୍ ବି ଦରକାର। ଏଇ ଯେଉଁ ଯେତେବେଳେ ଦେଖନ୍ତୁ ଗୋଟେ ଦେଇଥିବ ଟିଏ ଡିଏ ସବୁ ଜିନିଷ ତାଙ୍କୁ ମିଳିଯିବ। ସିଭିଲ୍ କୋର୍ଟ ଢେଙ୍କାନାଳ ତରଫରୁ ଆସିଥିଲା। ଦେଖନ୍ତୁ ଆପ୍ଲିକେସନ୍ ଫର୍ମଟି ଦେଖନ୍ତୁ, ନେମ୍ ଅଫ୍ ଦି ଆପ୍ଲିକେସନ୍ ରଖୁଛି, ଇନ୍ କ୍ୟାପିଟାଲ୍ ଲେଟର୍ ଫିଲ୍ଅପ୍ କରିବେ, ଆଧାର ନାମ ଫିଲ୍ଅପ୍ କରିବେ, ଡେଟ୍ ଅଫ୍ ବାର୍ଥ, ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍, ମ୍ୟାରିଟାଲ୍ ଷ୍ଟାଟସ୍, ଏଜୁକେସନ୍ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ, ନେସନାଲିଟି, କାଷ୍ଟ, କମ୍ୟୁନିକେସନ୍, ରିଲିଜନ୍, ମେଲ୍ ଫିମେଲ୍ ବର୍ଥ, ମୋବାଇଲ୍ ନମ୍ବର, ପ୍ଲସ୍ ଡେଟ୍ ଲେଖି ସିଗ୍ନେଚର୍ ମାରିକି ପୋଷ୍ଟାଲ ମାଧ୍ୟମରେ ପଠାଇ ପାରିବେ। ଏବଂ ଯାଇଠି ଯାଇ ହେଠି ଆପଣ ସାକ୍ଷାତକାର କରି ଆପଣ ଜବ୍ଟି ପାଇପାରିବେ। ଥ୍ୟାଙ୍କ ୟୁ ସୋ ମଚ୍ ୱାଚିଂ ମାଇ ଭିଡ଼ିଓ।